ଟିକେ ବହୁତ ଏକ୍ସାଇଟେଡ୍ ରହେ ମୁଁ। ଆଉ ମୋତେ ବିଶେଷ କରି କ୍ରିକେଟ୍ ଆଉ ହକି ବହୁତ ଭଲ ଲାଗେ। ତ ଫାର୍ଷ୍ଟ ଟାଇମ୍ ଯେହେତୁ ହେଉଛି ଭୁବନେଶ୍ୱରରେ, ତ ସମସ୍ତେ ତ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ। ନାଇଁ ନାଇଁ ବି ଭଲ ଲାଗେ, କ୍ରିକେଟ୍ ବି ଭଲ ଲାଗେ। ତ ଆସିଛୁ ଆଉ ଛୁଆଙ୍କୁ ନେଇକି ଦେଖିବା ପାଇଁ ଆଉ। ହଁ ତାଇ ଅଛି, ହଁ ଆଶା ତ ଅଛି, 100% ଅଛି ଯେ ଇଣ୍ଡିଆ ଜିତିବ ହିଁ ଜିତିବ। ବହୁତ ବହୁତ ଖୁସି, ଆମେ ଦେଖିବାକୁ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଓଡ଼ିଶା ଆୟୋଜନ କରୁଛୁ ବୋଲି ଆକ୍ଚୁଆଲି ହେଇଛି ବହୁତ ଭଲ, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ଜେଣ୍ଟିନା କରିବୁ, ଆସୁ ତ ବହୁତ ଅବଭିୟସ୍ଲି ଜିତିବ। ହଁ।